ଏ ଜଳ ବହୁତ ଉଚ୍ଚରୁ ତଳକୁ ଆସିଛି। ଏହାର ପାଖ ପାହାଡ଼କୁ ମଧ୍ୟ ଦେଖନ୍ତୁ, ସୁଉଚ୍ଚ ପାହାଡ଼। ଚାଲନ୍ତୁ ବର୍ତ୍ତମାନ ସେଇ ଜଳପ୍ରପାତ ପାଖକୁ ଯିବା। ଆମ ସାମ୍ନାରେ ବର୍ତ୍ତମାନ ସାନଘାଗରାର ସୁନ୍ଦର ଜଳପ୍ରପାତ ଆପଣମାନେ ଦେଖିପାରୁଥିବେ, ଶବ୍ଦ ମଧ୍ୟ ଆପଣମାନଙ୍କୁ ଶୁଣାଯାଉଥିବ। ଦେଖନ୍ତୁ କେତେ ଉଚ୍ଚରୁ ପାଣି ତଳକୁ ପଡ଼ୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରପାତ ସମ୍ପୂର୍ଣ୍ଣ ନିକଟକୁ ନେବାକୁ ଚେଷ୍ଟା କରୁଛି। ଜଳପ୍ରପାତ ପାଖରେ ଦେଖିପାରୁଥିବେ ଆପଣ ସୁଉଚ୍ଚ ପାହାଡ଼, ବହୁତ ଉଚ୍ଚା ଏ ପାହାଡ଼। ତାର ଠିକ ପାଖରେ ଜଳପ୍ରପାତଟି ବୋଇ ବୋଇ ଆସୁଛି। ମନମୁଗ୍ଧକର ଦୃଶ୍ୟ। କେଉଁଝର ଟାଉନ ପାଖରୁ 3-4 କିଲୋମିଟର ପାହାଡ଼ ଉପରକୁ ଉଠିବାକୁ ପଡ଼େ। ତାପରେ ସାନଘାଗରା ଡାହାଣ ପାର୍ଶ୍ୱରେ ପଡ଼ୁଛି, ଆପଣ ସେଠାରୁ ସୁନ୍ଦର ଭାବରେ ଏ ଦୃଶ୍ୟକୁ ଦେଖିପାରିବେ। ବର୍ତ୍ତମାନ ମୁଁ ଅଛି ସାନଘାଗରାର ସମ୍ପୂର୍ଣ୍ଣ ସାମ୍ନାରେ। ଦେଖନ୍ତୁ, ଚେଷ୍ଟା ମୁଁ କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟକୁ ଦେଖାଇବା ପାଇଁ। ଛୋଟ ଛୋଟ ପିଲାମାନେ ବି ଏ ଦୃଶ୍ୟ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ଛୋଟ ଛୋଟ ପିଲା ଆପଣଙ୍କୁ ଦେଖାଇବାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି। ମୁଁ ଭାବୁଛି ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଖୁସି ହେଇଥିବେ ଏ ଦୃଶ୍ୟ ଦେଖି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଚିପିବେ। ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ଓଡ଼ିଶାର ଏହି ସୁନ୍ଦର ଦୃଶ୍ୟକୁ ଅନ୍ୟ ରାଜ୍ୟ ତଥା ଦେଶର ଲୋକମାନେ ମଧ୍ୟ ଦେଖିପାରିବେ ଏବଂ ଆମ ରାଜ୍ୟକୁ ଆସି ଆମର ଏ ସୁନ୍ଦର ଦୃଶ୍ୟକୁ ସେମାନେ ଉପଭୋଗ କରିବେ। BKD ଅଲୱେଜ୍ ଆପ୍ କେ ସାଥ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ରହୁଛି। ନମସ୍କାର।